ଆଜିର ଏହି ଭିଡିଓରେ ଡାଇବେଟିସ୍ ନ୍ୟୁରୋପାଥି ରୋଗ ବିଷୟରେ କ୍ଲିୟରଲି କୁହାଯାଇଛି। ଯେଉଁମାନେ ଡାଇବେଟିସ୍ ରୋଗରେ ପୀଡ଼ିତ ଅଛନ୍ତି, ଇଭେନ୍ ଯେଉଁମାନଙ୍କୁ ଡାଇବେଟିସ୍ ନାହିଁ, ସେମାନେ ମଧ୍ୟ ଏହିପରି ସ୍ନାୟୁ ରୋଗରେ ପୀଡ଼ିତ ଥାନ୍ତି। ବଟ୍ ଡାଇବେଟିସ୍ ପେସେଣ୍ଟକୁ ନର୍ଭ ପ୍ରୋବ୍ଲେମ ଅଧିକ ଦେଖାଯାଇଥାଏ। ଲଙ୍ଗ ଟର୍ମ ଅନକଣ୍ଟ୍ରୋଲ୍ଡ ଡାଇବେଟିସ୍ ବହୁତ ଗୁଡ଼ିଏ ରୋଗ ତିଆରି କରିଥାଏ। ସେଥିଭିତରୁ ଡାଇବେଟିସ୍ ନ୍ୟୁରୋପାଥି ଅନ୍ୟତମ। Both diabetes type 1 and type 2 ରୋଗୀଙ୍କୁ ନ୍ୟୁରୋ ପ୍ରୋବ୍ଲେମ ହେବାର ଚାନ୍ସେସ୍ ରହିଥାଏ। ଏହି ଭିଡିଓରେ ଡାଇବେଟିସ୍ ନ୍ୟୁରୋପାଥି କ'ଣ, କାରଣ, ଲକ୍ଷଣ ଓ ତାର ଉପଚାର ବିଷୟରେ ଜାଣିପାରିବେ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣ ଡାଇବେଟିସ୍ ନ୍ୟୁରୋପାଥି ବା ସ୍ନାୟୁଜନିତ ରୋଗରେ ପୀଡ଼ିତ ଅଛନ୍ତି, ଆୟୁର୍ବେଦିକ ମାଧ୍ୟମରେ ତାହାକୁ ଠିକ୍ କରିବାକୁ ଚାହୁଁଛନ୍ତି, ତେବେ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ। 100% ଆୟୁର୍ବେଦିକ ମେଡିସିନ ସହ 100% ସିଓର ସଟ୍ ରିଜଲ୍ଟ। ଅନ୍ୟ ଡିଟେଲ୍ସ ସବୁ ସ୍କ୍ରିନରେ ଦିଆଯାଇଛି ବା ଯଦି କିଛି କୋଶ୍ଚିନ୍ ରହୁଛି, ତାହା କମେଣ୍ଟ କରନ୍ତୁ। ରିପ୍ଲାଏ 24 ଘଣ୍ଟା ଭିତରେ ପାଇଯିବେ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଓ ଆପଣଙ୍କ ଶରୀରକୁ ସୁସ୍ଥ ରଖନ୍ତୁ। ଡାଇବେଟିସ୍ ରୋଗୀଙ୍କୁ ଯେଉଁ ନ୍ୟୁରୋ ପ୍ରୋବ୍ଲେମ ବା ସ୍ନାୟୁଜନିତ ରୋଗ ହୋଇଥାଏ, ତାହା generally four types: peripheral neuropathy, focal neuropathy, autonomic neuropathy, proximal neuropathy। ଏହି ଭିଡିଓରେ ପେରିଫେରିଆଲ ନ୍ୟୁରୋପାଥିରେ ରୋଗୀର କେଉଁ କେଉଁ ଲକ୍ଷଣ ଦେଖାଯାଇଥାଏ, ତାହା ବିଷୟରେ କୁହାଯାଇଛି। ଅନ୍ୟ ନ୍ୟୁରୋପାଥି ଗୁଡ଼ିକ କ'ଣ, ଲକ୍ଷଣ କ'ଣ ଓ ତାର ଉପଚାର, ଏହି ସବୁ ସେପାରେଟ ଭିଡିଓ ତିଆରି କରି ପବ୍ଲିଶ କରାଯିବ, ଯେଉଁଦ୍ୱାରା ଆପଣମାନେ ଠିକସେ ବୁଝିପାରିବେ। ପେରିଫେରିଆଲ ନ୍ୟୁରୋପାଥିରେ କ'ଣ କ'ଣ ଲକ୍ଷଣ, ତାହା ଜାଣିବା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ବଟନ ଅନ୍ କରନ୍ତୁ। ହେଲ୍ଥ, ଆୟୁର୍ବେଦା, ହୋମ୍ ରିମେଡିସ୍ ଭିଡିଓ ଓଡ଼ିଆ ଭାଷାରେ ଦେଖନ୍ତୁ। ପେରିଫେରିଆଲ ନ୍ୟୁରୋପାଥି ସିମ୍ପଲି କହିବାକୁ ଗଲେ ଶରୀରର ଗୋଡ଼, ପାଦ, ଆଙ୍ଗୁଳି, ହାତ ଓ ହାତର ଆଙ୍ଗୁଳି, କହୁଣି, ଏହି ସବୁରେ ନର୍ଭ ରିଲେଟେଡ୍ କମ୍ପ୍ଲେନ୍ ବା ସ୍ନାୟୁଜନିତ ସମସ୍ୟା ଦେଖାଯାଇଥାଏ। କିଛି ରୋଗୀଙ୍କୁ ଗୋଡ଼ରେ ବେଶୀ ପ୍ରୋବ୍ଲେମ ତ କିଛି ରୋଗୀଙ୍କୁ ହାତରେ ବିଭିନ୍ନ ପ୍ରକାରର ସ୍ନାୟୁଜନିତ ସମସ୍ୟା ଦେଖାଯାଇଥାଏ। ଏହି nerve problem mild to severe ହୋଇଥାଏ। ଡାଇବେଟିସ୍ ପେରିଫେରିଆଲ ନ୍ୟୁରୋପାଥି ରୋଗର କିଛି ଲକ୍ଷଣ ଦେଖାଯାଇଥାଏ, ଯେପରିକି ପାଦ ବଧିର ହୋଇଯିବା ବା କାଲୁଆ ହୋଇଯିବା, ଯନ୍ତ୍ରଣା ହେବା, ପାଦ ଝିମା ଲାଗିବା, ଛୁଞ୍ଚି ଫୋଡ଼ିବା ପରି ଅନୁଭବ ହେବା, ଜଳାପୋଡ଼ା ହେବା, ଅତ୍ୟଧିକ ଥଣ୍ଡା ଲାଗିବା, ମାଂସପେଶୀ ଦୁର୍ବଳ ହୋଇଯିବା, ଠିକ ଭାବରେ ଚାଲି ନ ପାରିବା। ଏହି ସବୁ ଲକ୍ଷଣ ଯାହା ବି କୁହାଗଲା, ଏହା ପ୍ରାୟତଃ ପାଦ ଓ ହାତରେ ଅଧିକ ଦେଖାଯାଇଥାଏ। ଅନ୍ୟ କିଛି ଲକ୍ଷଣ ବା ରୋଗୀଙ୍କୁ ଯାହା ଫିଲ୍ ହୁଏ ସ୍ପେସିଫିକ ତାଙ୍କରି ଭାଷାରେ, ଯେପରିକି ବେଶୀ ପ୍ରୋବ୍ଲେମ ପାଦରେ ହିଁ କହିଥାନ୍ତି। ଯେଉଁମାନଙ୍କୁ ଡାଇବେଟିସ୍ ନ୍ୟୁରୋପାଥିର ପ୍ରୋବ୍ଲେମ ରହେ, ପାଦ ଝିମା ଲାଗିବା, ପାଦ ଛୁଞ୍ଚି ଫୋଡ଼ିବା ପରି ଫିଲ୍ ହେବା, ପାଦ ଜଳାପୋଡ଼ା ସହ shooting pain, that means particularly ଗୋଟେ ପ୍ଲେସରେ ପେନ୍ ହବା, ଚାଲିଲା ବେଳେ କିଛି ଜାଣି ନ ପାରିବା, ଏପରିକି ଜୋତା ଲଗେଇବା ପରି ଫିଲ୍ ହବା ବା ଜୋତା କୌଣସି ଜାଗାରେ ଖସିଗଲା ପରି ଫିଲ୍ ହବା, ଖାଲି ପାଦରେ ଚାଲିଲେ ପାଦ ତଳେ କିଛି ରହିଗଲା ପରି ଫିଲ୍ ହବା, ପାଦ ଛୁଇଁଲା ମାତ୍ରେ ଅଧିକ ଯନ୍ତ୍ରଣା ହୋଇଥାଏ, ସ୍ପେସିଆଲି ରାତି ସମୟରେ ଅଧିକ ପାଦ ଯନ୍ତ୍ରଣା ହେବାର କମ୍ପ୍ଲେନ୍ ପ୍ରାୟ ରୋଗୀ କରିଥାନ୍ତି ଏବଂ ଅନ୍ୟ ବିଭିନ୍ନ ପ୍ରକାରର ପାଦର ସମସ୍ୟା ଦେଖାଯାଇଥାଏ। ପାଦ ଓ ପାପୁଲି ଅଧିକ ଗରମ ହେବା, କେଉଁ ସମୟରେ ଅଧିକ ଥଣ୍ଡା ହେବା, ଏହିପରି ମଧ୍ୟ ରୋଗୀଙ୍କ କମ୍ପ୍ଲେନ୍ ରହିଥାଏ। ତା ସହିତ ପାଦ କାଲୁଆ ହେବା ବା କିଛି ଘା ବା ଉଣ୍ଡ ହେବା ପରେ ମଧ୍ୟ ରୋଗୀ ଜାଣି ନ ପାରିବା, ଏହା ଏକ ବହୁତ ଡେଞ୍ଜରସ୍ ସିମ୍ପଟମ୍ ଯେଉଁମାନଙ୍କର ନ୍ୟୁରୋ ପ୍ରୋବ୍ଲେମ ରହିଥାଏ। ଗୋଡ଼ ଓ ପାଦର ମାଂସପେଶୀ ଅଧିକ ଦୁର୍ବଳ ଦେଖାଯିବାର କମ୍ପ୍ଲେନ୍, ତା ସହ ଚାଲିବା ବେଳେ ବାଲାନ୍ସ ଠିକ୍ ନ ରହିବାର କମ୍ପ୍ଲେନ୍ ପ୍ରାୟ ରୋଗୀଙ୍କ ଦେଖାଯାଇଥାଏ। ବର୍ତ୍ତମାନ ଜାଣିବା ଡାଇବେଟିସ୍ ପେରିଫେରିଆଲ ନ୍ୟୁରୋପାଥି ରୋଗର କାରଣ କ'ଣ କ'ଣ ରହିଥାଏ। ପ୍ରଥମତଃ ଅନକଣ୍ଟ୍ରୋଲ୍ଡ ଡାଇବେଟିସ୍, ଯାହାକି ଭିଡିଓର ଷ୍ଟାର୍ଟିଂରେ କୁହାଗଲା। ବ୍ଲଡ ସୁଗର ଯଦି ବହୁ ଦିନ ଧରି ବାଲାନ୍ସ ନ ରହେ, ଦେନ୍ ସେଥିରୁ ଏହି ପ୍ରକାରର ନ୍ୟୁରୋପାଥି ପ୍ରୋବ୍ଲେମ ଷ୍ଟାର୍ଟ ହୋଇଥାଏ। High cholesterol and high triglyceride nerve weak ହେବାର ଅନ୍ୟ ଏକ କାରଣ। ଓବେସିଟି ବା ମୋଟା ଅଧିକ ହେବା, ତା ସହିତ ବ୍ଲଡ ପ୍ରେସର ଅଧିକ ରହିବା ସ୍ନାୟୁଜନିତ ରୋଗ ହେବାର ଅନ୍ୟ ଏକ କାରଣ। କିଡନୀ ପ୍ରୋବ୍ଲେମ ହେତୁ ନର୍ଭ ସିଷ୍ଟମ ୱିକ୍ ହୋଇଥାଏ, ସେଥିରୁ ନ୍ୟୁରୋ ପ୍ରୋବ୍ଲେମ ଷ୍ଟାର୍ଟ ହୋଇଥାଏ। ନର୍ଭ ଡ୍ୟାମେଜ ହେବା ପଛରେ ସେର୍ଟେନ୍ ଜେନେଟିକ୍ ଫ୍ୟାକ୍ଟର୍ସ ମଧ୍ୟ ରହିଥାଏ। ୱିକ୍ ଇମ୍ୟୁନୋ ସିଷ୍ଟମ ମଧ୍ୟ ନ୍ୟୁରୋ ପ୍ରୋବ୍ଲେମ ହେବାର ଏକ ମୁଖ୍ୟ କାରଣ। ଅତ୍ୟଧିକ ସିଗାରେଟ ପିଇବା, ଅତ୍ୟଧିକ ମଦ ପିଇବା ଦ୍ୱାରା ମଧ୍ୟ ଡାଇବେଟିସ୍ ନ୍ୟୁରୋପାଥି ପ୍ରୋବ୍ଲେମ ଦେଖାଯାଇଥାଏ। ତ ବର୍ତ୍ତମାନ ଜାଣିବା, ଡାଇବେଟିସ୍ ନ୍ୟୁରୋପାଥି ପରି ମାରାତ୍ମକ ରୋଗକୁ କିପରି ପ୍ରିଭେନ୍ସନ କରିପାରିବେ। ପ୍ରଥମତଃ, ବ୍ଲଡ ସୁଗର ବା ଡାଇବେଟିସ୍କୁ ଯେତେ ହୋଇପାରିବ ସେତେ କଣ୍ଟ୍ରୋଲ ଓ ମ୍ୟାନେଜ କରନ୍ତୁ। ବ୍ଲଡ ପ୍ରେସରକୁ ବାଲାନ୍ସ କରନ୍ତୁ, ଯେଉଁଦ୍ୱାରା କିଡନୀ ପ୍ରୋବ୍ଲେମ ହେବାର ଚାନ୍ସେସ୍ କମିଥାଏ, ଡାଇବେଟିସ୍ ନ୍ୟୁରୋପାଥି ପ୍ରୋବ୍ଲେମ ହେବାର ମଧ୍ୟ ଚାନ୍ସେସ୍ କମିଯାଇଥାଏ। କୋଲେଷ୍ଟ୍ରଲ ଓ ଟ୍ରାଇଗ୍ଲାସାଇଡ୍କୁ ବାଲାନ୍ସ କରନ୍ତୁ। ସିଗାରେଟ ଓ ମଦର ବ୍ୟବହାର ବନ୍ଦ କରନ୍ତୁ। ଇମ୍ୟୁନିଟି ପାୱାରକୁ ଅଧିକ କରନ୍ତୁ। ପ୍ରତ୍ୟେକ ଦିନ ଚାଲିବା, ପ୍ରତ୍ୟେକ ଦିନ ଏକ୍ସରସାଇଜ କରିବା, ଏହାକୁ ଡେଲି ରୁଟିନରେ କନଭର୍ଟ କରନ୍ତୁ। ପାଣି ସଫିସିଏଣ୍ଟ ପିଅନ୍ତୁ। ସବୁଜ ପନିପରିବା ଓ ଅତ୍ୟଧିକ ଫଳର ବ୍ୟବହାର କରନ୍ତୁ। ଠିକ୍ ଟାଇମରେ ଖାଦ୍ୟ ଖାଆନ୍ତୁ। ମିଲ୍ସକୁ ସ୍କିପ୍ କରନ୍ତୁ ନାହିଁ। ପାଦକୁ ସଫା ରଖନ୍ତୁ ଓ ପାଦର ଯତ୍ନ ନିଅନ୍ତୁ। ଏହିପରି ଭାବେ ଡାଇବେଟିସ୍ ନ୍ୟୁରୋପାଥି ପ୍ରୋବ୍ଲେମକୁ ପ୍ରିଭେଣ୍ଟ କରିପାରିବେ ବା ଠିକ୍ କରିପାରିବେ। ଅନ୍ୟ ଏକ ଭିଡ଼ିଓରେ ଏହାର ହୋମ୍ ରିମେଡି ବିଷୟରେ କୁହାଯିବ। ସେଥିଯୋଗୁଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେପରି ଭିଡ଼ିଓ ମିସ୍ ନ ହେବ। ଡାଇବେଟିସ୍ ନ୍ୟୁରୋ ପ୍ରୋବ୍ଲେମ ବା ସ୍ନାୟୁଜନିତ ରୋଗକୁ ଠିକ୍ କରିବା ପାଇଁ ମେଡିସିନ ଓ ଟ୍ରିଟମେଣ୍ଟ ପାଇଁ କଲ୍ କରନ୍ତୁ। ଭିଡ଼ିଓକୁ ଯେତେ ହୋଇପାରିବ ଲାଇକ୍ କରନ୍ତୁ। ଆପଣଙ୍କ ଲାଇକ୍ ଆମର ଉତ୍ସାହ ଅଧିକ କରିଥାଏ। ସେୟାର କରନ୍ତୁ ଆପଣଙ୍କର ଫେସବୁକ୍ ଗ୍ରୁପ୍, ହ୍ୱାଟ୍ସଆପ୍ ଗ୍ରୁପରେ। ଯାହା କୋଶ୍ଚିନ୍ ରହିଲା ଓ ସଜେସନ୍ ରହିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବା ହେତୁ ହୃଦୟର ସହ ଧନ୍ୟବାଦ।